प्रभु जीशु ख्रीष्टଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଅନୁଗ୍ରହ ଏବଂ ଦୟାକରି ପୁନର୍ବାର ତାଙ୍କର ଉପସ୍ଥିତିକୁ ଆସିବା ନିମନ୍ତେ ପ୍ରଭୁ ସାହାଯ୍ୟ କରିଅଛନ୍ତି। ସେଥିପାଇଁ ସେ ଗୌରବ ଏବଂ ମହିମା ସେ ପାଆନ୍ତୁ। ତ ଆସନ୍ତୁ ଏହି ସମୟରେ ଆଜି ଆମେ ଆଲୋଚନା କରିବା। ଆମେ ଆଲୋଚନା କରିଅଛୁ ଆତ୍ମିକ ଜୀବନର 7ଗୋଟି ଅଭ୍ୟାସ। ଆମେ ଦେଖୁଅଛୁ 4ଟି ପଏଣ୍ଟ ଆମେ ଦେଖିଥିଲୁ। ଆଉ ଜଣେ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ସେ କ'ଣ ସବୁ କରିବାକୁ ପଡ଼ିବ ତାହା ଆମେ ଆଲୋଚନା କରିଥିଲୁ। 4ଟି ପଏଣ୍ଟ ଦେଖିଥିଲୁ। ଆଜି ଆମେ ଆଉ ଯେଉଁ 3ଟି ପଏଣ୍ଟ ଆମେ ଦେଖିକି ତାଙ୍କରି ଗୌରବ ଆମେ କରୁଥିବା। ପ୍ରଥମ ବିଷୟ ଆମେ ଦେଖିଲୁ, ଜଣେ ଲୋକ ଯଦି ସେ ଈଶ୍ୱରଙ୍କ ଠାରେ ବା ପ୍ରଭୁଙ୍କ ଠାରେ ଯଦି ସେ ଆଉ ଧର୍ମ ଜୀବନ ଯାପନ କାଟିବା ପାଇଁ ଚାହାନ୍ତି ବା ଆତ୍ମିକ ଜୀବନରେ ଯଦି ସେ ଅଭିବୃଦ୍ଧି ହେବା ପାଇଁ ଆଉ ସେ ଚାହୁଁଅଛନ୍ତି, ତାହେଲେ ପ୍ରଥମରେ ଆମେ ଦେଖିଥିଲୁ ଯେ ପ୍ରାର୍ଥନାର ଜୀବନରେ ସେ ବଢ଼ିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ସେ ପ୍ରଭୁଙ୍କ ଠାରେ ଯୀଶୁଙ୍କ ଠାରେ ଭରସା ବିଶ୍ୱାସରେ ସେ ବଢ଼ିବା ଆଉ ଦରକାର ଅଛି। ଏବଂ ତୃତୀୟରେ ଆମେ ଦେଖିଥିଲୁ ମେଡିଟେସନ୍ ଅନ୍ ଦ ୱାର୍ଡ଼ ଅଫ୍ ଗଡ଼୍ ବା ଈଶ୍ୱରଙ୍କର ବାକ୍ୟକୁ ସେ ଧ୍ୟାନ କରିବାକୁ ପଡ଼ିବ। ଏବଂ ଚତୁର୍ଥରେ ଆମେ ଦେଖୁଥିଲେ ଯେ ଈଶ୍ୱରଙ୍କର ଆଜ୍ଞା ବା ତାଙ୍କରି ବାକ୍ୟକୁ ସେ ପାଳନ କରିବା ଉଚିତ ଥିଲା। 4ଟି ପଏଣ୍ଟ। ଆଜି ଆମେ ଦେଖିବା ଆଉ 3ଟି ପଏଣ୍ଟ, ଯେ ଡିପେଣ୍ଡେନ୍ସ ଅପନ୍ ଦ ହୋଲି ସ୍ପିରିଟ୍। ମାନେ ଜଣେ ଲୋକ ଯଦି ସେ ଆତ୍ମିକ ଜୀବନରେ ବଢ଼ିବାକୁ ଚାହୁଁଅଛି, ତାହେଲେ ପବିତ୍ର ଆତ୍ମାଙ୍କ ଠାରେ ସେ ଭରସା ବା ନିର୍ଭର ରଖିବାକୁ ପଡ଼ିବ। ତାହା ହେଉଛି ଏଫେସୀୟ 5:18 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଅତି ସ୍ପଷ୍ଟ ଭାବରେ କୁହାଯାଇଅଛି, ଆମେ କ'ଣ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତୋତ୍ର ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କରି ଗୌରବ ତାଙ୍କରି ମହିମା କରିବା ଉଚିତ। ଜଣେ ଲୋକ ଯଦି ସେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ଚାହୁଁଅଛି ବା ବଢ଼ିବା ପାଇଁ ସେ ଇଚ୍ଛା କରୁଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ ସେ ପବିତ୍ର ଆତ୍ମାଙ୍କ ଉପରେ ଭରସା ସ୍ଥାପନ କରିବାକୁ ପଡ଼ିବ। ତାଙ୍କର ଦୈନନ୍ଦିନ ଜୀବନରେ ପବିତ୍ର ଆତ୍ମାଙ୍କ ଉପରେ ଭରସା କାହିଁକି କରିବା? ମାନେ ପବିତ୍ର ଆତ୍ମା ସେ ଜଣେ ଶକ୍ତି ନୁହନ୍ତି, କିନ୍ତୁ ସେ ଜଣେ ବ୍ୟକ୍ତି ଅଟନ୍ତି। ସେଥିପାଇଁ ବୋଲିକି ପରମେଶ୍ୱରଙ୍କର ଆତ୍ମାଙ୍କୁ ଆମେ ଭରସା ବିଶ୍ୱାସ କରି ଆମେ ଜୀବନ ଯାପନ ଆମେ କାଟିବା। କାରଣ ଆମେ ବିଶ୍ୱାସ ଦ୍ୱାରା ଜୀବନ ଯାପନ କାଟୁ, ଦୃଶ୍ୟ ଦ୍ୱାରା ନୁହେଁ। ପବିତ୍ର ଆତ୍ମାଙ୍କର ଠାରେ ଭରସା କରିକି ଆମେ ଜୀବନ କାଟିବା। କାରଣ ପ୍ରଭୁ ସେ ଆମକୁ ତାଙ୍କର ସେ ଆତ୍ମାଙ୍କୁ ସେ ଦେଇଅଛନ୍ତି। ସେଥିପାଇଁ ଆତ୍ମାଙ୍କୁ ଆମେ ଭରସା କରିବା, ବିଶ୍ୱାସ କରିବା ଆଉ ତାହାଙ୍କ ଠାରେ ଆଉଜିକି ଆମେ ଜୀବନ କାଟୁଥିବା। ଏବଂ ଏଫେସୀୟ 1:13 ପଦରେ ଲେଖା ଅଛି, ତାହାଙ୍କ ଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଆଉ ସେଇ ସତ୍ୟ ବାକ୍ୟ ଅର୍ଥାତ୍ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହୋଇଅଛୁ। ଯେଉଁ ମୁହୂର୍ତ୍ତରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେଇ ଠାରୁ ତାହାଙ୍କର ଆତ୍ମାଙ୍କ ଦ୍ୱାରା ଆମେ ମୁଦ୍ରାଙ୍କିତ ହୋଇଅଛୁ। ତ ସେଥିପାଇଁ ପବିତ୍ର ଆତ୍ମାଙ୍କ ଠାରେ ଭରସା କରି ଆମେ ଜୀବନ ଯାପନ କାଟିବା। ତାହା ହେଉଛି ଏକ ଆତ୍ମିକ ଲୋକର ଗୁଣ ବା କର୍ତ୍ତବ୍ୟ। ଏବଂ ନେକ୍ସଟ ନମ୍ବର ପଏଣ୍ଟ, ଫରଗିଭିଂ ଅଦର୍ସ ପିପଲ୍। ଜଣେ ଆତ୍ମିକ ଲୋକର ଗୁଣ
ବା କର୍ତ୍ତବ୍ୟ ସେ ଅନ୍ୟ ଲୋକମାନଙ୍କୁ କ'ଣ କରିବ? ସେ କ୍ଷମା କରିବ। ତା ଏଫେସିୟ ତାର 4:26 ଆମେ ଦେଖୁଥିବା। ଏମିତି ଲେଖା ଅଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉନ କ୍ରୋଧ ପରିତ୍ୟାଗ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ ଆତ୍ମିକ ଜୀବନରେ ବଢ଼ିବାକୁ ଯଦି ଚାହୁଁଅଛୁ, ତାହେଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ କ୍ଷମା କରିବା। କାରଣ ବାକ୍ୟ ଲେଖା ଅଛି, ଆମ୍ଭେମାନେ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଆମେ ଯଦି ଅନ୍ୟମାନଙ୍କୁ କ୍ଷମା ଦେବା ନାହିଁ, ତାହେଲେ ପରମେଶ୍ୱର ମଧ୍ୟ ଆମକୁ ସେ କ୍ଷମା ଦେବେ ନାହିଁ। ସେଥିପାଇଁ କ୍ଷମା ହେଉଛି ଈଶ୍ୱରଙ୍କର ଗୁଣ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଚରିତ୍ର ଅଟେ। ପରମେଶ୍ୱରଙ୍କୁ ଅନ୍ୱେଷଣ କରିକି ଆମେ କ୍ଷମା କରିବା, ଆଉ ପ୍ରଭୁ ସେଠାରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରୁଥିବେ। ଏବଂ ନେକ୍ସଟ ନମ୍ବର ବିଷୟ ପଏଣ୍ଟ, ଗିଭିଂ ଟୁ ଗଡ୍ ଆଣ୍ଡ ଅଦର୍ସ। ଲୁକ ତାର 6:38 ଲେଖା ଅଛି ଯେ ପରମେଶ୍ୱରଙ୍କୁ ଦେବା ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ଦାନ କରୁଥିବା। ଲୁକ 6:38, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ, ଲୋକେମାନଙ୍କୁ ପୁରା କରି ତାହାକୁ ଚାପି ହଲାଇ ଓଛଲାଇ ତୁମମାନଙ୍କ ଅଣ୍ଟିରେ ଦେବେ, କାରଣ ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପରମେଶ୍ୱରଙ୍କୁ ଯେଉଁ ମାପରେ ଦେବା, ଅନ୍ୟ ଲୋକମାନଙ୍କୁ ଆମେ ଯେଉଁ ମୋଟିଭରେ ଦେବା, ପରମେଶ୍ୱର ମଧ୍ୟ ଆମମାନଙ୍କୁ ସେଇ ମୋଟିଭରେ ବା ସେଇ ମାପରେ ପ୍ରଭୁ ଆମକୁ ସେ ଦେବେ। ବାକ୍ୟରେ ଲେଖା ଅଛି, ଏହା ଆମେ ଜାଣିବା ଯେ ଆମେ ଯଦି ଅଳ୍ପ ବୁଣିବା, ତାହେଲେ ଆମେମାନେ ଅଳ୍ପ କାଟିବା। ଯଦି ଆମେମାନେ ପ୍ରଚୁର ବୁଣିବା, ତାହେଲେ ଆମେ ପ୍ରଚୁର କାଟିବା। କିନ୍ତୁ ପ୍ରଭୁ ସେ ହୃଷ୍ଟଚିତ୍ତ ଦାତାଙ୍କୁ ସେ ଭଲ ପାଆନ୍ତି। ତ ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ହେବା ନିମନ୍ତେ ଆମେମାନେ କ'ଣ କରିବା ନା, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର ରଖିବା ଏବଂ ଅନ୍ୟମାନଙ୍କୁ କ୍ଷମା ପ୍ରଦାନ କରିବା ଏବଂ ପରମେଶ୍ୱରଙ୍କୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ଦେବା। କାରଣ ବାକ୍ୟରେ ଲେଖା ଅଛି, ଯେଉଁ ଲୋକ ଦରିଦ୍ରକୁ ଦାନ କରେ, ସେ ସଦା ପ୍ରଭୁଙ୍କର ଋଣ ଶୁଝେ ବୋଲିକି ଲେଖା ଅଛି। ତ ଆସୁ ପ୍ରଭୁ ଏଇ ଯେଉଁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆତ୍ମିକ ଜୀବନରେ ବଢ଼ିବା ନିମନ୍ତେ ସେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।